नमस्कार दर्शक बंधु, शुभ सकाल। मु आपणकर प्रिय यूट्यूब चैनल रो मुख्य कार्यनिर्वाही निर्देशक जितेंद्र कुमार साहू आपण मानक आज किसी समय कि बार्ता देवी, तो से बार्ता मु देवी बट आम जड़े सहकर्मी सी अच्छा सी आपण मानक किसी बार्ता देवे आगु जानी मोर पूर्व भिडियो से आसी तेणुक मत लगुच कि स्पेशल इंट्रोडक्शन देवा पड़ो ना, तथापि आम आपण मानक सहित परिचय करदे तो चलतु तुम्हें कि आज जाणी ना और इंट्रोडक्शन जाणी ना। आपण मैंने देखिपे मोर पाखे जे मो सहकर्मी बस तो आप पूर्व भिडे देखी, तथापि आमे तांकर परिचय आपण मानक देउछु। अच्छा आपण को ना कोन? मो ना भिकारी चरण महंत। पाखु बसंत। हां कोन नाटा आपण को? भिकारी चरण महंत। अच्छा प्रथमे दर्शक मानक टिके नुवा वर्षर अभिनंदन जणै दियंतु। मु ओडिसा रा जनसाधारण को नुवा वर्ष उपलक्षे माने स्वागत जण छथि, स्वागत जणौछि प्रथमे। आगामी 2023 नुआ वर्ष ओडिशा वासिंकर समस्त समस्त मंगलमय हो, भलरे रहंतु आउ जति ओडिशा रो जनसाधारण एवं युवपीढ़ी समस्त को मु कहूँ निजे निजे सब भलरे रहंतु आ जे जार इच्छा आशा सब 2023 रे पूरण हो। मु एति ओडिशा रो जनसाधारण को एवं युवपीढ़ी मानकु कहि। अच्छा अच्छा आपण को ना हो भिकारी चरण महंत, सी तो भिकारी बाबू। अच्छा आपण जनसाधारण कहे जे आम नुआ वर्ष टी कहीं पालन करूँ? आम नुआ वर्ष टी ए पालन करूँ जे कि पुराणा आमर 2022 पुराणा वर्ष जी मानने ओडिशा रो जनसाधारण हो कि भारत रो जनसाधारण हो जी दुख जंत्रणा केते आम 2022 रे पाइलु केते आम हाथ रू के सब महान व्यक्ति मैंने भी 2022 रे चली जाइ छंती। अच्छा ये विभिन्न प्रकार दुख जंत्रणा सहित आम 2022 को आज मैंने विदाय जन कि 2023 को आम स्वागत जनवा स्वागत जन कि आम 2023 को आगामी आमर जो प्रत्येक मनीषर जो चिंताधारा कि 2023 रे आम ये जगह पहुँचवा से चिंताधारा समस्त मैंने 2023 रे पूरण हो मुकी कह। अच्छा टिके ब्रेक मार, ब्रेक पर आपण मानक पुणे स्वागत करुच्ची। मोर आज कार्यक्रम नववर्ष उपलक्षे जनसाधारण तथा सरकार को बार्ता, तो आमर सांगे जी अच्छा भिकारी बाबू तक द्वितीय क्वेश्चन रोचे। अच्छा भिकारी बाबू आगे कह अच्छा नववर्ष उपलक्षे आप सरकार को कौन बार्ता रही? मु नववर्ष उपलक्षे सरकार को एतिक निवेदन करी आम ओडिशा सरकार जी सब योजना जो रही 2023 रे पूरण करूँ। अच्छा प्रत्येक गाँ गाँ सब जो पानी इत्यादि विभिन्न प्रकार योजना एवं भी आप देखिए गाँ गहल को जाकि जो पानी टांगी दिखाई लोक मैंने पानी पीवा को पा ना से गुड़ाक पुणी पुनर् मानने मरामती करी लोक मैंने जमी एवं जानी थे आप खरा दिन पड़ी आसलानी शीत दिन सरीगला खरा दिन पड़ी आसलानी खरा दिन में से गुड़ाक पुणी रिपेयरिंग करी नकले लोक मैंने बहुत असुविधा सम्मुखीन होते पीवा पानी तापर मु सरकार को एतिक 2023 निवेदन करी कि से जाक पीवा पानी गुडाक तुरंत रिपेयरिंग कर प्रत्येक गाँव में से गुटाक पूरा करूँ जमीक लोक मैंने भल पीवा पानी टी पाई। अच्छा और जो आम ओडिशा गवर्नमेंट रो अच्छी विभिन्न प्रकार डिपार्टमेंट बर्तमान देखा जाऊँगी प्रत्येक डिपार्टमेंट रे ऑफिसर मैंने कहीं ठीक ठाक से कम करना एमती कि ऑफिस भी ठीक से आसुना टाइम आसुना कि टाइम जाऊना आ प्रत्येक कम तो आते भितर को जी हम नहीं कि विरुद्ध कहवाटा ठीक नुहे मुझे भावुन तेणु भी आम जहाँ मानने मीडिया जरिया कि पेपर जरिया पढ़ाक पाच ओडिशा गवर्नमेंट रि मैंने दुर्नीतिग्रस्त अफिसर भी अच्छा बिना मानने हाथ गुंजा नदे कौन सी कम हो से जगह को
ଓଡ଼ିଶା ସରକାର ଦମନ କରନ୍ତୁ ଏବଂ ସବୁ ଗଭର୍ଣ୍ଣମେଣ୍ଟ ମାନେ ଏମ୍ପ୍ଲୋୟୀ ମାନଙ୍କୁ କୁହନ୍ତୁ କି ତମେ ଲୋକଙ୍କର ସେବା କରିବାକୁ ଆଇଛ, ଲୋକଙ୍କର ସେବା 2023ରେ ଠିକ୍ ଠାକ୍ ସେ କର। ଯେମିତି ଆପଣଙ୍କର ଯେତିକି ସବୁ ସେବା ଅଛି ସେ ସେବା ଗୁଡ଼ାକ ଗରିବ ପାଖରେ କି ଚାଷୀ ଲୋକ ପାଖରେ ପହଞ୍ଚି ଯାଉ, ଯାହାଦ୍ୱାରା କି ସେମାନେ ଉପକୃତ ହେଇପାରିବେ। ଏତିକି ମୁଁ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ଅନୁରୋଧ କରିବି 2023ରେ। ତ ଆମର ତୃତୀୟ କ୍ୱେଶ୍ଚିନ୍ ହେଉଛି, 3 ନମ୍ବର କ୍ୱେଶ୍ଚିନ୍, ଯେ ସହରରେ ଯେଉଁ ସବୁ ଚାଲିଛି ଅଟୋ ବର୍ତ୍ତମାନ ଚାଲିଛି, ଲୋକମାନେ ଠିକ୍ ସମୟରେ ଯାତାୟାତ କରିପାରିବା ପାଇଁ ଆମର ସରକାର ଅଟୋ ବ୍ୟବସ୍ଥା କରିଛନ୍ତି, ତ ସେଇ ଅଟୋ ଭାଇମାନଙ୍କ ଉପରେ କିଛି ପଦବତେ ଦିଅନ୍ତୁ ବାର୍ତ୍ତା। ମୁଁ ଅଟୋ ଭାଇମାନଙ୍କର ସମ୍ପର୍କରେ ବେଶୀ କିଛି କହିବାକୁ ଚାହୁଁନି। ସେମାନେ ଯେଉଁ ଅଟୋବାଲା ଆମର ଅଛନ୍ତି ଭୁବନେଶ୍ୱର କଥା କହିବି, ବିଭିନ୍ନ ପ୍ରକାର ଛକ ଜାଗାରେ ସେମାନେ ଷ୍ଟାଣ୍ଡିଂ ଷ୍ଟାଣ୍ଡ କରିକି ରହିଛନ୍ତି। ତାପରେ ସେମାନେ ପାସେଞ୍ଜର ଯଦି ଆସିଲା ସେମାନେ ଅଟୋ ନେଉଛନ୍ତି। ତାପରେ ଆମର ଆଉ ଗୋଟେ ବି ମାନେ ସଂସ୍ଥା ଖୋଲା ହେଇଛି ଯାହାକି ବାଇକ୍ ଦ୍ୱାରା ବି ଲୋକ ପ୍ରତ୍ୟେକ ଗଳି କନ୍ଧିରୁ ତାଙ୍କର ଗନ୍ତବ୍ୟସ୍ଥଳକୁ ପହଞ୍ଚି ପାରୁଛନ୍ତି। ସେଇଟାକୁ କ'ଣ କହୁଛନ୍ତି, ରାପିଡୋ। ରାପିଡୋ, ରାପିଡୋ ଦ୍ୱାରା ବି ଲୋକମାନେ ଅନଲାଇନ୍ ଦ୍ୱାରା କେଉଁ ଗଳି କନ୍ଧିରୁ ଯାଇକି ତାଙ୍କ ଗନ୍ତବ୍ୟ ପଥରେ ପହଞ୍ଚି ପାରୁଛନ୍ତି, ଯେଉଁଟାକି ଅଟୋ କରିପାରୁନି। ସେଇଟା ସେମାନେ ସେଇ ଜାଗାଟାକୁ ସେମାନେ ପୂରଣ କରୁଛନ୍ତି। ତେଣୁ ଅଟୋବାଲା ବର୍ତ୍ତମାନ ଯେଉଁ ବିଶୃଙ୍ଖଳା କରୁଛନ୍ତି କି ତମେ ସେଇ ଜାଗାରୁ ଲୋକ ଉଠେଇବ ନାହିଁ, ସେଟା ଅଟୋବାଲା ରାପିଡୋ ବାଲାକୁ ଜବରଦସ୍ତି କରିବା କଥାଟା ଗୋଟେ ଆଇନଗତ ବିରୋଧୀ ହେଉଛି। କାହିଁକି ନା ଗୋଟେ ଲୋକ ତାର ବାଇକ୍ରେ କିମ୍ବା ରାପିଡୋରେ ଯାଇକି ଜଲ୍ଦି ପହଞ୍ଚିବ ନା ଆଜ୍ଞା ଅଟୋ ପାସେଞ୍ଜର ଚଢ଼େଇ ଚଢ଼େଇ ଯିବ ରାସ୍ତା ଯାକ, ସିଏ ଟାଇମ୍ରେ ପହଞ୍ଚି ପାରିବ କି ବାଇକ୍ରେ? ସେଇଯାକ ଅଟୋବାଲା ଯେଉଁ ଅବାନ୍ତର ଯୁକ୍ତି କରିକି ବିଶୃଙ୍ଖଳା କରୁଛନ୍ତି। ମୁଁ ଏଇ 2023ରେ ଅଟୋବାଲାକୁ କହିବି କି ସେସବୁ ବିଶୃଙ୍ଖଳା କରନ୍ତୁ ନାହିଁ। ଲୋକମାନେ ଅଟୋରେ ଯାଆନ୍ତୁ କି ରାପିଡୋରେ ଯାଆନ୍ତୁ କି ବାଇକ୍ରେ ଯାଆନ୍ତୁ, ତାଙ୍କୁ ଆମେ ଜବରଦସ୍ତି କରିବା ନାହିଁ, କିନ୍ତୁ କୌଣସି ଛକ ଜାଗାରେ ଯେଉଁ ଷ୍ଟାଣ୍ଡିଂ ଅବସ୍ଥାରେ ଅଛନ୍ତି ସେଇଟା ତାଙ୍କର ବେପାର ସମ୍ପତ୍ତି ଭାବିବା କଥା ନୁହେଁ। ଏକଦମ ଠିକ, ଏଇଟା ମୁଁ ଅଟୋବାଲାକୁ କହିବି, ସେଇଭଳିଆ ବିଶୃଙ୍ଖଳା କରନ୍ତୁ ନାହିଁ। ସମସ୍ତେ ରାଜଧାନୀକୁ ଆସିବାକୁ ପେଟ ପୋଷିବାକୁ ଆସିଛନ୍ତି, ସମସ୍ତେ ପେଟ ପୋଷିବେ ସେଟା ସେମାନେ ବିଶୃଙ୍ଖଳିଆ କରିବାଟା ଗୋଟେ ଆଇନଗତ ବିରୋଧୀ ହେଉଛି। ଆଉ ପ୍ରତ୍ୟେକ ଜାଗାରେ ସେମାନେ ରାପିଡୋବାଲାକୁ ସବୁବେଳେ ହଇରାଣ ହରକତରେ ପକାଉଛନ୍ତି, ଏମିତିକି ସିଏ ରାପିଡୋବାଲା ନେଇକି ଗଲେ ବି ଆଜ୍ଞା ଅଧା ବାଟରେ ତାକୁ ଓଲା କରୁଛନ୍ତି, ଓଲା ଏଇଠୁ ନେଇପାରିବୁନି, ଏଗୁଡ଼ା କହିବା କଥା ନୁହେଁ। ଆଚ୍ଛା, ତାମାନେ ଏସବୁ ଜିନିଷ ଅଟୋ ଭାଇମାନେ ଯେଉଁ ଅଛନ୍ତି ଆମର, ସେମାନେ ଏ ଭିଡ଼ିଓକୁ ଦେଖିକି ଆର କୌଣସି ଖରାପ ଚିନ୍ତାଧାରା ନକରି ଭଲ ଚିନ୍ତାଧାରା କରନ୍ତୁ, ଏବଂ ଯେମିତି ତାଙ୍କର ଆଗରୁ ପୂର୍ବରୁ ଯେମିତି ଅଟୋ ଚଲେଇ ଆସୁ ସେମିତି ଅଟୋ ଚଲାନ୍ତୁ, ତା ସହିତ ବିଶୃଙ୍ଖଳା କରନ୍ତୁ ନାହିଁ। ତେଣୁ ଶେଷରେ ଏଇ ଅଟୋ ଭାଇମାନଙ୍କୁ ଏତିକି ଅନୁରୋଧ କରୁଛି ହାତ ଯୋଡ଼ିକି, ତେଣୁକରି ଆପଣମାନେ ସଦାସର୍ବଦା ସମସ୍ତଙ୍କୁ ସମାନ ବୋଲି ଭାବନ୍ତୁ, ଯେମିତି ଆପଣ ଭୁବନେଶ୍ୱରକୁ ଆସିଛନ୍ତି ନିଜର ପେଟ ପୋଷିବା ପାଇଁ, ଠିକ୍ ସେମିତି ଜଣେ ରାପିଡୋ ଭାଇ ଯିଏ କାମ କରୁଛନ୍ତି ସେମାନେ ବି ଆସିଛନ୍ତି ଭୁବନେଶ୍ୱରକୁ ପେଟ ପୋଷିବା ପାଇଁ। ତ ଆପଣଙ୍କର ଭଡ଼ା ଆସିଲେ ଆପଣ ନେବେ, ତାଙ୍କର ଯେଉଁଠି ଭଡ଼ା ତାଙ୍କର କଲ୍ ବାଜିଲେ ସେ ସେଠୁ ନେବେ। ଦୟାକରି ଏଇ ଦୁଇଙ୍କ ଭିତରେ କୌଣସି ପ୍ରକାର ଫାଟ ସୃଷ୍ଟି କରନ୍ତୁ ନାହିଁ, ବିଶେଷ କରି ଏଇ ଅଟୋ ଭାଇମାନଙ୍କୁ ଆମର ଦୁଇ ଜଣଙ୍କର ଯୋଡ଼ହସ୍ତ ଅନୁରୋଧ। ଆଚ୍ଛା, ତ ଆମର ଚତୁର୍ଥ କ୍ୱେଶ୍ଚିନ୍ ହେଉଛି BMCର ମଶା ପ୍ରହସନ, ଯେ BMC ବାର ବାର କହୁଛି ଯେ ଆମେ ମଶାକୁ ଦମନ କରିବା ପାଇଁ ବିଭିନ୍ନ ପ୍ରକାର ଉପାୟ ଅବଲମ୍ବନ କରୁଛୁ। ଯଦି ଉପାୟ ଅବଲମ୍ବନ କରୁଛନ୍ତି ତାହେଲେ ସହରରେ ଏତେ ସଂଖ୍ୟକ ମ୍ୟାଲେରିଆ ରୋଗୀ ଡେଙ୍ଗୁ ରୋଗୀ ଆସୁଛନ୍ତି, କେମିତି ମଶା ମରୁନାହାନ୍ତି କାହିଁକି? ଏଇଟା ଆଜ୍ଞା ମ୍ୟୁନିସିପାଲିଟି କର୍ପୋରେସନକୁ ମୁଁ କହିବି, ଆଗାମୀ 2 ବର୍ଷ ହେଲାଣି କୌଣସି ଆପଣଙ୍କର ଦେଖିବେ ଡ୍ରେନ୍ ଲାଇନ୍ରେ ମଶା ତେଲ ପଡ଼ୁନି, କିମ୍ବା ଆମ ୱାର୍ଡ ଗୁଡ଼ାରେ ଯେଉଁ ପୂର୍ବ ଭଳିଆ ଯେଉଁ ଆମର ମଶା ଧୂଆଁ ଛଡ଼ା ହେଉଥିଲା ସନ୍ଧ୍ୟା ସମୟରେ ସେସବୁ ଧୂଆଁ ଛଡ଼ା ଯାଉନାହିଁ, ଯାହାଦ୍ୱାରା କି ଏବେ ମଶାର ଉପଦ୍ରବ୍ୟ ଭୁବନେଶ୍ୱରରେ ବହୁତ ପ୍ରବଳରୁ ପ୍ରବଳ ବଢ଼ିଯାଇଛନ୍ତି। ତାକୁ ଯେଉଁ ମ୍ୟୁନିସିପାଲିଟି ଦମନ କରିବାର ତାର ପାଖରେ ବର୍ତ୍ତମାନ କୌଣସି କ୍ଷମତା ନାହିଁ କି ମଶା ତେଲ ପକାଯାଉନି। ଆପଣ ଯିବେ ଗୋଟେ ଗୋଟେ ନଳାରେ ସବୁ ମାନେ ଫାଙ୍କା ନଳା ପଡ଼ିଛି, ତା ଦେହରେ ସ୍ଲାବ ପଡ଼ିଛି, ସ୍ଲାବ ଆଜ୍ଞା ନଳାରେ ଗଡ଼ି ପଡ଼ିଛି, ଗଡ଼ି ପଡ଼ିକିରି ପାଣି ବ୍ଲକ୍ ହେଇକି ଅଛି, ସେଇଠି ଡିମ୍ବ ଦେଉଛନ୍ତି ମଶା, ଡିମ୍ବ ଦେଇକି ସେଇ ଏରିଆ ଗୁଡ଼ାରେ ପ୍ରବଳ ମଶା ହେଉଛନ୍ତି। ଆଉ ଆପଣ ତ ରାତିରେ ତ ମଶା କାମୁଡ଼ୁଛନ୍ତି ବୋଲି ଆମେ ଜାଣିଛୁ ବା ସମସ୍ତେ ଜାଣିଛନ୍ତି ରାତିରେ ମଶା କାମୁଡ଼ନ୍ତି, ଏଠି ବର୍ତ୍ତମାନ ଭୁବନେଶ୍ୱରରେ ଆଜ୍ଞା ଦିନବେଳେ ମଶା କାମୁଡ଼ୁଛନ୍ତି ଗୋଡ଼େଇ ଗୋଡ଼େଇ, ଆପଣ ଘରରେ ଶାନ୍ତିରେ ଟିକେ ବସିପାରିବେନି କି ଖାଇପାରିବେନି, ଦିନରେ ବି ମଶା କାମୁଡ଼ୁଛନ୍ତି, ଏଇଟା କିଛି ବି ମାନେ ଭୁଲ ନୁହଁ। ଆଚ୍ଛା, ତାପରେ ପୁଣି ମଶା ହେଉଛନ୍ତି କାହିଁକି, କାହିଁକି ଦମନ କାହିଁ କରିପାରୁନାହାନ୍ତି ପ୍ରଶାସନ?
ପ୍ରଶାସନ ସେଇଟା ଆଜ୍ଞା କାହିଁ ଦମନ କରିପାରୁନାହିଁ, ସେଇଟା ପ୍ରଶାସନ ଜାଣିଥିବ ନା, ସେଇଟା ତ ଆମେ କହିପାରିବା ନାହିଁ ସେ କାହିଁକି ଦମନ କରୁନି। ଆମର ତ ସକାଳେ ସନ୍ଧ୍ୟାବେଳେ ବିଏମ୍ସିର ଯେଉଁ ଗାଡ଼ି ବୁଲୁଛନ୍ତି ମାନେ ବିଭିନ୍ନ ପ୍ରକାର ଗୀତ ବଜେଇକିରି ଅଳିଆ ଉଠିଲା, ତା ସହିତ ଧୂଆଁ ଛଡ଼ା ବି ହେଉଛି ଆଜ୍ଞା, ତା ସହିତ ଡ୍ରେନ୍ ବି ସଫା ଚାଲିଛି ଆଜ୍ଞା, ତାପରେ ବି ମଶା କାହିଁକି ଦମନ ହେଇପାରୁନାହାନ୍ତି। ନା ନା ଆପଣ ଯେଉଁ କହିଲେ ଯେଉଁ ନଳା ସଫା ହେଉଛି, ନଳା ଆଜ୍ଞା ବିଲକୁଲ ସଫା ହେଉନି, ମାନେ ଆଗାମୀ 2 ବର୍ଷ ପୂର୍ବରୁ ଯେଉଁ ନଳା ସଫା ହେଉଥିଲା, ପ୍ରତ୍ୟେକ ଲୋକ ଆଜ୍ଞା ଟିଣ ଡବା ଧରିକି ବିଏମ୍ସି ବାଲା ଯାଉଥିଲେ ନଳା ସଫା କରିବେ, ସେଠି ଟିକେ ଘାଣ୍ଟି ତେଲ ପକେଇକି ଆସିବେ, ବର୍ତ୍ତମାନ 2 ବର୍ଷ ହେଲାନି ସେ ଜିନିଷ ଦେଖାଯାଉନି, ଆଉ ନଳା ସଫା ହେଉନାହିଁ କି ତା ଦେହରେ ତେଲ ପଡ଼ୁନି, ଯେଉଁ ସ୍ଲାପ ପଡ଼ିଛି ନଳା ଦେହରେ ପାଣି ଷ୍ଟକ୍ ରହୁଛି, ସେ ସ୍ଲାପ ଗୁଡ଼ାକ ପୁଣି ଉଠା ହେଉନି ଉପରକୁ, ସେ ସେମିତି ବର୍ଷ ବର୍ଷ ଧରି ପଡ଼ିକି ରହୁଛି। ମାନେ ଦରକାର ପଡ଼ିଲେ ବର୍ଷା ଦିନରେ ବି ସେ ମୁକୁଳା ଡ୍ରେନ୍ ବି ଲୋକ ପଡ଼ିଯାଉଛନ୍ତି, ମୁକୁଳା ଡ୍ରେନ୍ ରାସ୍ତା ଉପରେ ପାଣି ଜମି ଯାଉଛି ଆଜ୍ଞା, ସେ ମୁକୁଳା ଡ୍ରେନ୍ ବି ଲୋକ ପଡ଼ିଯାଆନ୍ତି, କେତେ କିଏ ମରିଯାଆନ୍ତି କିଏ ହଜିଯାଆନ୍ତି ଆଜ୍ଞା। ଆଚ୍ଛା ସେଥିପରି ବିଏମ୍ସିର ତାର ଆଉ ଦୃଷ୍ଟି ନାହିଁ, ଆଉ କ'ଣ କହିବା ବିଏମ୍ସି ବିଷୟରେ, ଆଉ ବେଶୀ କହିବାଟା ବି ଠିକ୍ ନୁହେଁ। ହଁ ସେଇଟା ବି ଠିକ୍ କଥା, କାହିଁକିନା ତାଙ୍କ ବିଷୟରେ ବି ବେଶୀ କିଛି କହିଲେ ସେମାନେ ବି ଆମକୁ ଅପୋଜ୍ କରିପାରନ୍ତି, ତଥାପି ଯେତିକି ବି ତାଙ୍କ ଦୁର୍ଗୁଣ ଅଛି ସେ ବିଏମ୍ସି ପ୍ରଶାସନ ଭାଇମାନଙ୍କୁ ମଧ୍ୟ ଆମର ଅନୁରୋଧ ଯେ ବାବୁମାନେ ଆପଣମାନେ ଯେଉଁ ସବୁ ପ୍ରହସନ କରୁଛନ୍ତି ସେସବୁ ପ୍ରହସନକୁ ବନ୍ଦ କରନ୍ତୁ, ଆଗାମୀ ବର୍ଷ ଯେଉଁ 2023 ଆସୁଛି ଜଷ୍ଟ ଆସନ୍ତାକାଲି, ତେଣୁକରି ଏହି ବର୍ଷରେ ଆପଣମାନେ ଚେଷ୍ଟା କରନ୍ତୁ ମଶାମାନଙ୍କୁ କେମିତି ଦମନ କରାଯାଇପାରିବ, ଠିକ୍ ଯେମିତି ମାଲକାନଗିରି ଜିଲ୍ଲାରେ 2017-18 ମସିହାରେ ହୋଇଥିଲା ଦମନ, ସେହିଭଳି ଭାବରେ ଦମନ କରିବା ଉଚିତ, ଯାହାଦ୍ୱାରା କି ଆମର ରାଜ୍ୟରୁ ଧୀରେ ଧୀରେ ଡେଙ୍ଗୁ ଏବଂ ମ୍ୟାଲେରିଆ ରୋଗୀ ସଂଖ୍ୟା କମିଯାଇପାରେ। ତ ଆପଣଙ୍କୁ ଆମର ପଞ୍ଚମ ପ୍ରଶ୍ନ ଏହା କି ବର୍ତ୍ତମାନ ଆପଣ ଜାଣିଥିବେ ଯେ ହକି ଖେଳ ହେବାକୁ ଯାଉଛି, ଆଉ କେତେ 8-9 ଦିନ ଅଛି ହକି ଖେଳ। ଆଚ୍ଛା ଯେଉଁ ହକି ଖେଳଟି ଅଛି ତା ପୂର୍ବରୁ ଆମର ରାସ୍ତା କଡ଼ରୁ ସବୁ ଉଠା ଦୋକାନୀମାନଙ୍କୁ ଉଚ୍ଛେଦ କରାଯାଉଛି, ତା ସହିତ ରୋଡ଼ ନିର୍ମାଣ ହେଉଛି, ସେ ରୋଡ଼ ଏମିତି ତିଆରି ହେଉଛି ଯାହାଦ୍ୱାରା କି 2-3 ଦିନ ପରେ ସେ ରୋଡ଼ ପିଚୁ ପୁରା ଉଠିଯାଉଛି, ପଲସ୍ତରା ଉଠିଯାଉଛି, ତେଣୁକରି ଯେଉଁ ଉଠା ଦୋକାନୀମାନେ ନିଜର ଜୀବିକା ହରେଇଲେ ଆଉ ରୋଡ଼ ଉପରେ ଯେଉଁ ପିଚୁ ଉଠିଲା ତା ସମ୍ପର୍କରେ ଆପଣଙ୍କର ମତ କ'ଣ? ନାଇଁ ଏଇଟା ଆମର ଯେଉଁ ବିଶ୍ୱକପ୍ ହକି ହେବାକୁ ଯାଉଛି ଆମ ଓଡ଼ିଶାରେ, ଏ ଯେଉଁ କେବିନ୍ ଗୁଡ଼ାକ ଆମର ଯେଉଁ ଉଠା ଦୋକାନ ଗୁଡ଼ାକ ଯେଉଁ ଓଡ଼ିଶା ସରକାର ଉଠେଇ ଦେଇଛନ୍ତି ବା ବିଏମ୍ସି ଉଠେଇ ଦେଇଛି, ଆଚ୍ଛା ସେଇଟା ଗୋଟେ ଆଜ୍ଞା ଭଲ ଜିନିଷଟା ସେ ଉଠେଇ ଦେଇଛନ୍ତି, କାହିଁକି ନା ଆମର ପୃଥିବୀର ବହୁ ଦେଶରୁ ଲୋକ ଏଠି ହକି ଖେଳିବାକୁ ଆସୁଛନ୍ତି, ଖାଲି ତ ହକି ଖେଳାଳିମାନେ ଆସୁଛନ୍ତି ସେଟା ଆମେ କହିବା ନାହିଁ, ବିଭିନ୍ନ ପ୍ରକାର ମହାନ ମହାନ ଲୋକ ସବୁ ବିଭିନ୍ନ ପ୍ରକାର ଦେଶରୁ ସେ ହକି ଖେଳ ଦେଖିବା ପାଇଁ ଆସୁଛନ୍ତି, ତେଣୁକି ନା ଏଇ ଯେଉଁ ଆମର ଉଠା ଦୋକାନୀ ସବୁ ରାସ୍ତା କଡ଼ରେ ସବୁ ଗହଳି କରୁଥିଲେ, ବିଶୃଙ୍ଖଳା କରୁଥିଲେ, ତାପରେ ସେ ଉଠା ଦୋକାନୀ ଦୋକାନ ସବୁ ରହିବା ଦ୍ୱାରା ଆମର ଯେଉଁ ଭୁବନେଶ୍ୱର ସହରଟା ଗୋଟେ ଅସୁନ୍ଦର ଦିଶୁଛି, ଜଣେ ବିଦେଶୀ ଲୋକ ଯଦି ରାସ୍ତାରେ ଗଲା ସିଏ ଦେଖିବ ସିଏ କ'ଣ ଭାବିବ? ଆଚ୍ଛା ଆମର ମାନେ ଇଣ୍ଡିଆର ଗୋଟେ ଏଇଭଳିଆ ଗୋଟେ ମାନେ ସିଟି ଅଛି, ଏଇଭଳିଆ ଅବସ୍ଥାରେ ଅଛି ଇଣ୍ଡିଆ, ଏଇଭଳିଆ ସିଟି ସିଏ କହିଲା, ତାପରେ ଆମର ଭାରତ ଦେଶ ବଦନାମୀ ହେଲା, ଓଡ଼ିଶା ବଦନାମୀ ହେଲେ, ସେଥିଯୋଗୁଁରୁ ଏଇ ଯେଉଁ ଆମର ଉଠା ଦୋକାନୀମାନଙ୍କଠୁ ଯେଉଁ ଉଠାଇଛି ସେଇଟା ଗୋଟେ ଆଜ୍ଞା ସ୍ୱାଗତ ଯୋଗ୍ୟ, ସମସ୍ତ ମୋ ପାଇଁ ନୁହେଁ ସମସ୍ତଙ୍କର ପାଇଁ ଗୋଟେ ସ୍ୱାଗତ ଯୋଗ୍ୟ। ଆମର ହକି ଖେଳ ଚଳିଲା ପରେ ପୁଣି ତମେ ଦୋକାନ କର, ସେ ଦୋକାନ ସେଠି ଆଣିକି, କିନ୍ତୁ ହକି ଖେଳ ମାନେ ନ ସରିବା ପର୍ଯ୍ୟନ୍ତ ଟିକେ ମାନେ ଉଠା ଦୋକାନୀ ମାନେ ରହିବା ଦରକାର। ଆଚ୍ଛା ତା ଭିତରେ ସେମାନେ ଯେଉଁ ନିଜର ଜୀବିକା ହରେଇଲେ, ଜଣେ ଯେମିତି ଫର୍ ଏକ୍ଜାମ୍ପଲ ଜଣେ ଗୁପଚୁପ ଦୋକାନ ଦେଇଛି ବା ଚାଟ୍ ଦୋକାନ ଦେଇଛି, ସେଇଥିରୁ ଯେତିକି ବେପାର ସେ ତା ପରିବାର ପ୍ରତିପୋଷଣ କରେ। ଆଚ୍ଛା ସେଇଥିରୁ ଯେଉଁ ଦିନ ତାର ଦୋକାନ ବନ୍ଦ ହେଇଗଲା ତା ପରିବାର ତ ଭୋକ ଉପାସରେ ଆଉଟ୍ ପାଉଟ୍ ହେଲେ, ତାର କ୍ଷତିପୂରଣ କିଏ ଦେବ? କ'ଣ ଏ ସରକାର ଦେବ? ନାଇଁ ସରକାର ତ କ୍ଷତିପୂରଣ ଦେବ ନାହିଁ, ସିଏ ତ ସେମାନେ ଦୋକାନ ଖୋଲୁନି ବୋଲିକି ଓଡ଼ିଶା ସରକାର କହିନି, ସେମାନେ ସେଇ ଜାଗାରେ ନ ଖୋଲିକି ସେମାନେ ଅନ୍ୟ ଜାଗାରେ ଖୋଲିକି ତାଙ୍କ ଗୁଜୁରାଣ ମେଣ୍ଟେଇ ପାରିବେ, ରାସ୍ତା ଉପରୁ ସେମାନେ ଉଠିକି ଗଳି ରାସ୍ତାରେ କରିକି ଯାହା ହେଲେ ତ ତାଙ୍କର ବେପାର ତ ଯାହା ହେଲେ ବି କମିବ, ରୋଜଗାର ତ ଯାହା ହେଲେ କମିବ, ଫେର୍ ବି ହକି ଖେଳ ସରିଲା ପର୍ଯ୍ୟନ୍ତ ସେମାନେ ଅନ୍ୟ ଦୋକାନରେ ଦୋକାନ ଖୋଲିକି ବେପାର କରିପାରିବେ, ଏକଦମ ଠିକ। ସେଟା ତ ସରକାର ମନା କରିନି କି ତୁ ଗଳିରେ କାହିଁକି କଲୁ, ସେଟା ତ ସିଏ କରିନି କି ତମେ ରାସ୍ତା କଡ଼ରେ ଯେଉଁ ଆମର ମେନ୍ ମେନ୍ ରାସ୍ତାରେ ଅଛ ତମେ ଏଠୁ ହଟିଯାଅ, ମାନେ ହକି ଖେଳ ପର୍ଯ୍ୟନ୍ତ ତ ତମେ ଦୋକାନ କରୁନାହିଁ ବୋଲି ତ ସରକାର କହିନାହାନ୍ତି, ସେଇଟା ଆମେ ମାନେ ଉଠା ଦୋକାନୀ ମାନେ ଚିନ୍ତା କରିବା ଦରକାର। ଯେଉଁ ଏବେ ବର୍ତ୍ତମାନ ତାଙ୍କ ରାଲି ଚାଲିଛି, ଷ୍ଟ୍ରାଇକ୍ ଚାଲିଛି,
ଯେ ଆମକୁ ସବୁ ଗଭର୍ଣ୍ଣମେଣ୍ଟ ପଇସା ଦେବ, ଆମେ କେମିତି ବଞ୍ଚିବୁ? ଆଉ ତମେ ତ କ୍ୟାବିନ୍ କଲା ବେଳକୁ ତ ଗଭର୍ଣ୍ଣମେଣ୍ଟକୁ ପଚାରୁନ ଆମେ ରାସ୍ତା ଉପରେ କ୍ୟାବିନ୍ କରୁଛୁ, ଠିକ୍ ତେଣୁ ତାର ଏଇନା ଗଭର୍ଣ୍ଣମେଣ୍ଟର ଦରକାର ତମକୁ ଉଠେଇବାର, ସେ ଉଠେଇଲା, ଏକଦମ ଠିକ୍। ତେଣୁ ଏଇଟା ତ ବିଶୃଙ୍ଖଳା କରିବାର କିଛି କାରଣ ନାହିଁ। ତମେ ସେ ପର୍ଯ୍ୟନ୍ତ ତମର ଯେତିକି ବି କଷ୍ଟମର ରେଗୁଲାର କଷ୍ଟମର ଥିବେ ତାଙ୍କୁ ଆପଣ କହିଦେବେ ନା ମୁଁ ସେ ଜାଗାରେ ମୋ ଦୋକାନ ଅଛି କି ମୋ ଘରଟି ଦୋକାନ ଅଛି, ଆପଣଙ୍କର ଯାହା ଦରକାରରେ ଯାଇକି ନେଇ ଆଣିବେ। ଆମର କୋଭିଡ଼ ଟାଇମରେ ଯେମିତି ଦୋକାନ ବଜାର ବନ୍ଦ ହେଲା ସବୁ, ଯେଉଁ ଆମର ଡେଲି କଷ୍ଟମର ଯେଉଁମାନେ ଥିଲେ ଗ୍ରାହକମାନେ, ସେମାନଙ୍କୁ କୁହାହେଲା କି ମୋ ଘରଟି ଦୋକାନ ଖୋଲା ଅଛି, ଯାହା ଦରକାର ତମେ ସେଠୁ ନେଇ ଆଣିବ, ନହେଲେ ମୋତେ ଫୋନ୍ କରିଦେବ ମୁଁ ନେଇକି ଆଣିକି ତମକୁ ଦେବି। ଆଚ୍ଛା, ତ ଏଇ ସିଷ୍ଟମଟା ହକି ଖେଳ ସରିଲା ପର୍ଯ୍ୟନ୍ତ ଦୋକାନୀ ମାନେ ଟିକେ ମାନେ ଷ୍ଟପ୍ ମାରିବା ଦରକାର, ବିଶୃଙ୍ଖଳା ନ କରିକି। ତ ସେଇ ଉଠା ଦୋକାନୀ ଭାଇମାନଙ୍କୁ ପୁଣି ଥରେ ଆମର ତୃତୀୟ ଯେଉଁ ହାତ ଯୋଡ଼ିକି ଅନୁରୋଧ କରୁଛୁ ଯେ ସେମାନେ ସରକାରଙ୍କ ସହିତ ପ୍ରତିବାଦ କରନ୍ତୁ ନାହିଁ କି ଲୋୟର ପିଏମ୍ଜିକୁ ଯାଇକି ଆନ୍ଦୋଳନ କରନ୍ତୁ ନାହିଁ। ତ ସେମାନେ ରାସ୍ତା କଡ଼ରେ ସିନା ଦୋକାନ ପକାଇବାକୁ ସେମାନଙ୍କୁ ମନା, କିନ୍ତୁ ଆପଣମାନେ ଆମର ଯେଉଁ ଭିକାରୀ ବାବୁ ବସୁଛନ୍ତି ସିଏ କହିଲା ଭଳିଆ ସେ ରାସ୍ତା କଡ଼ରେ ଉଠିଯାଏ ଟିକେ ଆଗକୁ ନେଇକି କେଉଁ ଗଳିକନ୍ଦିରେ କିମ୍ବା ଆପଣ ଘର ପାଖରେ ଦୋକାନଟିକୁ ପକାଇ ପାରିବେ, ସେଥିପାଇଁ ସରକାର ଆଦୌ ମନା କରିନାହାନ୍ତି। ତ ଏଥିଲାଗି ଆପଣ ଲୋୟର ପିଏମ୍ଜିକୁ ଯାଇ ଆନ୍ଦୋଳନ କରି ଅସଂଖ୍ୟ ପ୍ରକାର ଗାଡ଼ି ଯେଉଁ ଯାନବାହନ ସବୁ ଆସୁଛି ତାକୁ ଆଜ୍ଞା ଜାମ୍ କରନ୍ତୁ ନାହିଁ, ଯାହାଦ୍ୱାରା କି ଅନେକ ଏମର୍ଜେନ୍ସି ଲୋକ ବହୁତ ହଇରାଣରେ ଫସୁଛନ୍ତି ଏବଂ ସେମାନେ ତାଙ୍କ କାମକୁ କରିବାରେ ବହୁତ ବିଳମ୍ବ ହେଉଛି। ତେଣୁକରି ସେଇ ଭାଇମାନଙ୍କୁ ଅନୁରୋଧ, ସେମାନେ ରାସ୍ତା କଡ଼ ଉଠିଯାଏ ଟିକେ ଦୂରରେ ଦୋକାନ ଟିକେ ପକାନ୍ତୁ, ଯାହାଦ୍ୱାରା କିଛି ଅସୁବିଧା ହେବନି, ସରକାର ତାଙ୍କ ବାଟରେ ଖୁସ୍, ଆପଣ ବି ଖୁସ୍, ଆପଣଙ୍କର ବେପାରକୁ ବେପାର ହେବ। ହଁ, ଏତିକି ଅସୁବିଧା ହେବ, ଆଗରୁ ଯେଉଁ 100 ଟଙ୍କା ହେଉଥିଲା ଏବେ ସେଇ 100 ଟଙ୍କା ନହେଇକି 50 ଟଙ୍କା ହେବ। ତ ହଉ, କିଛି ଅସୁବିଧା ନାହିଁ, ଆପଣମାନେ ଏତିକିରେ ସନ୍ତୁଷ୍ଟ ହୁଅନ୍ତୁ। ତ ଯେଉଁ ହକି ଖେଳଟି ଚାଲିଛି ଆଜ୍ଞା, ଆମର ରାଜ୍ୟ ଭିତରେ କରୋନା ହେଇଯିବ ବୋଲି ସରକାର ଘୋଷଣା କଲେ ମାସ୍କ ପିନ୍ଧ ଆଜ୍ଞା ଏବଂ କରୋନା ନିୟମକୁ ମାନ ଆଜ୍ଞା, ପରସ୍ପର ଭିତରେ 2 ମିଟର ଦୂରତା ରଖ ଆଜ୍ଞା। ତ ସେଇ ନିୟମକୁ ଆମେ ମାନେ ପାଳନ କରୁଛେ, ଠିକ୍ ଅଛି, ସରକାର ଯେହେତୁ କହିଲେ ଆମେ ତାଙ୍କର ଆଜ୍ଞା ଦିନ ଆମେ ପାଳନ କରୁଛେ ଆଜ୍ଞା। ବର୍ତ୍ତମାନ ଯେଉଁ ହକି ଖେଳଟି ହେଉଛି, ବାହାରୁ ତ ଏତେ ବଡ଼ ଖେଳାଳି ମାନେ ସବୁ ଆସିବେ ଆଜ୍ଞା, ଆଚ୍ଛା ସେଇ ଖେଳାଳି ମାନେ କ'ଣ କରୋନା ନେଇକି ଆସିପାରିବେନି? ଆଚ୍ଛା, ସେତେବେଳେ କ'ଣ ମନା ନାହିଁ ସେମାନଙ୍କୁ? ଏତେ ବଡ଼ ଆୟୋଜନ ପୁଣି କରୁଛନ୍ତି କାହିଁକି? ସେଟା ତ ଆମେ ତ ବିଶ୍ୱକପ୍ ହକିକୁ ଆଉ ଷ୍ଟପ୍ ମାରିପାରିବାନି, କୌଣସି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଷ୍ଟପ୍ ମାରିପାରିବନି କି ଆମର କେନ୍ଦ୍ର ସରକାର ବି ଷ୍ଟପ୍ ମାରିପାରିବନି, ଯେହେତୁ ୱାର୍ଲଡ କପ୍ ହକି ହେବ ମାନେ ହେବ। ସେଇଟା ଯେଉଁ ଆପଣ କହିଲେ କୋଭିଡ଼ ନିୟମ ପାଳନ କରିବା, ସେଇଟା ବର୍ତ୍ତମାନ ତ ଆପଣ ଯେଉଁ କହିଲେ ଯେଉଁ ହକି ଖେଳାଳିମାନେ ମାନେ ପୃଥିବୀର ବିଭିନ୍ନ ପ୍ରକାର କଣ୍ଟ୍ରିରୁ ଆସିବେ ଏଠିକି, ସେମାନେ କରୋନା ରୋଗ ନ ନେଇକିରି ଆସିଥିବେ ବୋଲି କିଛି ଗ୍ୟାରେଣ୍ଟି ନାହିଁ ନା, ତାଙ୍କ ଦେହରେ ବି କରୋନା ରୋଗ ଥାଇପାରେ, ତେଣୁ ସେଥିପ୍ରତି ଆମକୁ ସତର୍କ ରହିବାକୁ ପଡ଼ିବ। ପଡ଼ିବ ମାନେ କେମିତି, ଆମେ ଯେଉଁ ହକି ଦେଖିବାକୁ ଗଲେ ସେଠି ଆମେ ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ମାସ୍କ ପିନ୍ଧିବା, ସାନିଟାଇଜ୍ ସାଙ୍ଗରେ ନେଇକି ମାରିବା, ତାପରେ ତ ଉପରବାଲାର କଥା, ତାପରେ ଯଦି କାହାକୁ କ'ଣ ହେଲା କୋଭିଡ଼ ଧରିଲା ସେଟା ତ ଉପରବାଲାଙ୍କର କଥା, ଖେଳାଳିମାନେ ଆସିବେ ସେମାନେ କ'ଣ ମୁହଁରେ ମାସ୍କ ଦେଇ ଖେଳିବେ କି? ନା, ସେଟା ମୁହଁରେ ମ୍ୟାଚ୍ ଦେଇକି କେମିତି ଖେଳିବେ? ତ ସେ ଯେଉଁ ହାଇ ମାଇଲେ ଛେପ ପକେଇଲେ ସେଇଥିରୁ କ'ଣ ଜୀବାଣୁ ଆସିବେନି? ଯେଉଁ ଦର୍ଶକମାନେ ଦେଖୁଥିବେ ସେମାନଙ୍କ ପାଖକୁ କ'ଣ ଜୀବାଣୁ ଯିବେନି? ନା, ନିଶ୍ଚିନ୍ତ ଭାବରେ ଆସିବେ ଜୀବାଣୁ, ଆଉ ତାକୁ ତ ଆଉ ଆମେ କିଛି କରିପାରିବୁ ନା, ସେଟା ଆମର ସରକାର ତାର କ'ଣ ବନ୍ଦୋବସ୍ତ କରିଥିବେ ସେ ଜିନିଷ ଆମେ କହିପାରିବାନି। ତାମାନେ ହକି ଖେଳ ପରେ ଓଡ଼ିଶାରେ ଲକଡାଉନ୍ ହେବା ନିଶ୍ଚିନ୍ତ କି? ନା, ସେମିତି କିଛି କହିହେବ ନାହିଁ ଆଜ୍ଞା, ପରିସ୍ଥିତିକୁ ଅନୁଧ୍ୟାନ କରିକି ସେଟା ହେବ ନା, ଲକଡାଉନ୍ଟା ପରିସ୍ଥିତିକୁ ଅନୁଧ୍ୟାନ କରି। ବର୍ତ୍ତମାନ ତ ଆମ ଓଡ଼ିଶାରେ ମାନେ କରୋନା ରୋଗୀ କହିଲା ବେଳକୁ ସେତେଟା ନାହିଁ ନା ବର୍ତ୍ତମାନ। ଆଚ୍ଛା, ଯଦି କରୋନା ରୋଗ ଧୀରେ ଧୀରେ ମାନେ ବ୍ୟାପିଗଲା, ହଁ, ଗୋଟେ ଜିଲ୍ଲାରୁ ଅନ୍ୟ ଜିଲ୍ଲାକୁ ପଳେଇଲା କି ସେ ଜିଲ୍ଲାରେ ଅଧିକା ହେଇଗଲା, ତାହେଲେ ଲକଡାଉନ୍ ହେବାଟା ସମ୍ଭବ ନା? ଯାହା ହେଲେ ବି ଲକଡାଉନ୍ କରିବାଟା ବାଧ୍ୟତାମୂଳକ କରିପାରନ୍ତି, କିନ୍ତୁ ସଟ୍ଡାଉନ୍ ହେଇପାରେ କିମ୍ବା ଯୋଉ ଅଛି ଆମର ରାତ୍ରିକାଳୀନ କର୍ଫ୍ୟୁ ଯୋଉଟାକୁ କହନ୍ତି ଆଜ୍ଞା, ଯେମିତି ଆମର ପୂର୍ବରୁ ହେଇଥିଲା ସେଇ ଜିନିଷଟା ହେଇପାରେ, ସନ୍ଧ୍ୟା 6ଟାରୁ ସକାଳ 6ଟା କିମ୍ବା ରାତି 10ଟାରୁ ସକାଳ 6ଟା ଏଇଭଳିଆ ମାନେ ଗଭର୍ଣ୍ଣମେଣ୍ଟ କରିପାରନ୍ତି, ତା ଦେହରେ ବି କିଛି ଗ୍ୟାରେଣ୍ଟି ନାହିଁ। ତାମାନେ ସେଇଟା ପରିବେଶ ପରିସ୍ଥିତିକୁ ଅନୁଧ୍ୟାନ କଲା ପରେ ସେ ସରକାର ସେ ନିଷ୍ପତ୍ତିଟି ନେବେ ଆଜ୍ଞା। ତ କାର୍ଯ୍ୟକ୍ରମ ଶେଷ କରିବା ତା ପୂର୍ବରୁ ଗୋଟେ ଶେଷ ପ୍ରଶ୍ନ ଏବଂ ଗୋଟେ ଅତି ଜରୁରୀ ପ୍ରଶ୍ନ ଆପଣଙ୍କୁ। ତ
ଆମର ଯେଉଁ ଅଛି ଓଡ଼ିଆ ସିନେମା ଶିଳ୍ପ ଆଜ୍ଞା ଆଗରୁ ଏବେ ମଧ୍ୟ ଧୀରେ ଧୀରେ ଉଠୁଛି, ଆଜ୍ଞା, ବଟ୍ ଯେଉଁ ମଝିରେ ଭିତରକୁ ଭିତରକୁ ଧର ତଳୁ ତଳୁ ଦବି ଯାଉଥିଲା, ଆଜ୍ଞା, ସେ ତଳକୁ ଦବିବାର ମୁଖ୍ୟ କାରଣ କ'ଣ? ବର୍ତ୍ତମାନ ଫିଲ୍ମ ଇଣ୍ଡଷ୍ଟ୍ରିରେ ଦେଖିବାକୁ ଗଲେ ଆମର ତ ଯେଉଁ ଆପଣ ଜାଣିଥିବେ ମେନ୍ ମେନ୍ କଳାକାର ସବୁ ମରିଗଲେ, ଆଚ୍ଛା, ଆମକୁ ଛାଡ଼ିକି ଚାଲିଗଲେ, ଯାହାଦ୍ୱାରା କି ଆମର ଫିଲ୍ମ ଇଣ୍ଡଷ୍ଟ୍ରି ଦୁର୍ବଳ ହେଇଆସିଲା। ସେଇଟାକୁ ବର୍ତ୍ତମାନ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଉଠେଇବାକୁ ହେଲେ ଆଚ୍ଛା ମାନେ ଆଉ ଜଣେ ଯୋର ଷ୍ଟ୍ରଙ୍ଗ ଲୋକ ବାହାରିବା ଦରକାର। ଆଚ୍ଛା, ତ ସେଇ ଷ୍ଟ୍ରଙ୍ଗ ମାନେ ଜିନିଷଟା ନାହିଁ ଆମର ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ, ଆଉ ଯାହାଦ୍ୱାରା କି ଆମର ଫିଲ୍ମ ଓଡ଼ିଆ ଫିଲ୍ମ ଧୀରେ ଧୀରେ ଦୁର୍ବଳ ଅବସ୍ଥାକୁ ଆସୁଛି। ଆଚ୍ଛା, ଶୁଣିବାକୁ ମିଳୁଛି ଯେ ଓଡ଼ିଆ ଫିଲ୍ମ ବହୁତ ମାତ୍ରାରେ କପି ହେଉଛି, ଆମର ତେଲୁଗୁ ସିନେମା, ତାମିଲ ସିନେମା, ମାଲାୟାଲି ସିନେମା ଏସବୁରୁ କପି ହେଉଛି। ଆଚ୍ଛା, ସେଇଥି ଯୋଗୁଁରୁ ଓଡ଼ିଆ ସିନେମା ଶିଳ୍ପଟା ବୁଡ଼ିଯିବାର ଗୋଟେ କାରଣ କି? ନା, ସେମିତି ତ କିଛି କହିହେବ ନାହିଁ। ନିଶ୍ଚିତ ଭାବରେ ଆପଣ ଯେଉଁ କହିଲେ ତେଲୁଗୁ ଏବଂ ଅନ୍ୟାନ୍ୟ ଫିଲ୍ମରୁ ଏମାନେ ଆଣୁଛନ୍ତି ବୋଲିକିରି, ସେଟା ପୁରା ସତ କଥା ଆଜ୍ଞା। ସେମାନେ ଆପଣ ଦେଖୁଥିବେ ତେଲୁଗୁ ଫିଲ୍ମ ଗୋଟେ ତିଆରି ହେଲା, ତାକୁ ହିନ୍ଦୀରେ କରାଯାଉଛି, ତେଲୁଗୁରେ କରାହେଉଛି, ମାଲୟାନମରେ କରାହେଉଛି, ବିଭିନ୍ନ ପ୍ରକାର ଲାଙ୍ଗୁଏଜରେ କରାହେଉଛି, ଭୋଜପୁରୀରେ କରାହେଉଛି, ସେଟାକୁ ଓଡ଼ିଆରେ କରାହେଉଛି। ଜଷ୍ଟ ମିନିଟ୍, ଲାଙ୍ଗୁଏଜରେ କରିବା ଏବଂ ପୁରା ଫିଲ୍ମକୁ କପି କରିବା ଦୁଇଟା ଯାକ ଅଲଗା ଜାଗା କଥା। ଲାଙ୍ଗୁଏଜକୁ କପି କଲେ ଚଳିବ, ଅଲଗା ଭାଷାଭାଷୀ ଲୋକ ଦେଖିପାରିବେ, ଆଜ୍ଞା, ବଟ୍ ପୁରା ଫିଲ୍ମକୁ କପି କରିବା ଏଟା କେତେ ଦୂର ଠିକ? ସେଟା ତ ଫିଲ୍ମ ଇଣ୍ଡଷ୍ଟ୍ରି ବାଲା କେମିତି ପୁରା ମାନେ କପି କରିକି ମାନେ ସେଟାକୁ କରୁଛନ୍ତି, ସେଟା ତ ଫିଲ୍ମ ଇଣ୍ଡଷ୍ଟ୍ରିକୁ ପଚାରିବା ଦରକାର ନା, ଯେ ଆମର ଓଡ଼ିଶାର ଯେଉଁ ଅଛି ପରମ୍ପରାକୁ ନେଇକି ମାନେ ଫିଲ୍ମ ତିଆରିଲେ ଆମର ଓଡ଼ିଶାର ଲୋକ ବି ମାନେ ଦେଖିବାକୁ ଇଚ୍ଛା କରନ୍ତି, ଆଉ ମାନେ କିଛିଟା ଶିଖନ୍ତେ ଦେଖିକିରି, ଆଉ ଆମ ଓଡ଼ିଶାରେ ଆମ ଓଡ଼ିଶାରେ କ'ଣ ଭଲ ଭଲ ଜାଗା ନାହିଁ? ଯେତିକି ଓଡ଼ିଶା ବାହାରେ ଅଛି ଆମ ଓଡ଼ିଶାରେ କ'ଣ ସେତିକି ଜାଗା ନାହିଁ? ଓଡ଼ିଶାରେ ଭରପୁର ଜାଗା ଅଛି ଆଜ୍ଞା, ଭରପୁର ଜାଗା ଅଛି। ଆମର ଯେଉଁ ଓଡ଼ିଶାର ଆଦିବାସୀ ବହୁଳ ରାଜ୍ୟ, ସେ ମାନେ ଆଦିବାସୀ ମାଲକାନଗିରି ହଉ, କୋରାପୁଟ ହଉ, କିମ୍ବା ମୟୂରଭଞ୍ଜ ହଉ, ଆପଣ ସେଇ ଲୋକମାନଙ୍କୁ ନେଇକି ସେଇ ଲୋକଙ୍କର ପରମ୍ପରାକୁ ନେଇକିରି ଫିଲ୍ମ କରିପାରିବେ, ଯାହାଦ୍ୱାରା କି ଲୋକମାନେ ଦେଖିବାକୁ ଇଚ୍ଛା କରିବେ ସେ ଜିନିଷ। ଦମନ ଫିଲ୍ମ ଯେଉଁ ରିଲିଜ ହେଇଛି, ଆଜ୍ଞା, ଦମନ ଫିଲ୍ମ ଗୋଟେ ରିଲିଜ ହେଇଛି ନା, ଆଜ୍ଞା ଆଜ୍ଞା, ସେଇଟା କ'ଣ ଆକ୍ଚୁଆଲି ଠିକ ମାନେ ଭଲ ସିନେମା ପରି ଲାଗୁଛି ଆପଣଙ୍କୁ? ହଁ, ପୁରା ଭଲ, ଆମର ଯେଉଁ ପରମ୍ପରାକୁ ନେଇକି ଅଛି, ଆଉ ଆଦିବାସୀ ମାନଙ୍କର ଜୀବନ ବିଷୟରେ, ଆଦିବାସୀ ମାନେ କେମିତି ଦୁଃଖ ଯନ୍ତ୍ରଣାରେ ରହୁଛନ୍ତି, ଡକ୍ଟର ପାଖକୁ ଯିବାକୁ ତାଙ୍କ ପାଖକୁ ରାସ୍ତା ନାହିଁ, ଆମ୍ବୁଲାନ୍ସ ଯିବାକୁ ରାସ୍ତା ନାହିଁ, ଇଞ୍ଜେକ୍ସନ ଗୋଟେ ମେଡ଼ିସିନ ଗୋଟେ ଆଣିଲେ ସେମାନେ କେମିତି ପାହାଡ଼ ପର୍ବତ ଜଙ୍ଗଲରେ ଯାଇକି ଆଣୁଛନ୍ତି, ସେଇ ଜିନିଷଟା ସେଇ ଫିଲ୍ମରେ ଦେଖାହେଇଛି ନା। ତେଣୁକିନା ଏମିତି ବି ଲୋକ ଓଡ଼ିଶାରେ ଆମର ଅଛନ୍ତି କି ଜାଣିନାହାନ୍ତି କି ସେ ଏରିଆରେ ଏମିତି ଗୋଟେ ଦୁର୍ଗମ ଜାଗା ଅଛି, ଯାହାଦ୍ୱାରା କି କିଛି ଏପର୍ଯ୍ୟନ୍ତ ଫେସିଲିଟି ଓଡ଼ିଶା ଗଭର୍ଣ୍ଣମେଣ୍ଟ କି ଆମର କେନ୍ଦ୍ର ସରକାରଙ୍କର ଇଏରୁ ମାନେ ସୁବିଧା ସୁଯୋଗ କରାଯାଇନି, ଲୋକମାନେ ଜାଣିଲେ ନା ନାହିଁ, ଲୋକଙ୍କର ଆଗକୁ ଆସିଲା ନା ନାହିଁ ସେ ଜିନିଷ, କେମିତି ଆସିଲା ସେ ଫିଲ୍ମ ଦ୍ୱାରା ହିଁ ଆସିଲା ନା। ଆଚ୍ଛା ଆଚ୍ଛା, ତ ସେମିତି ବହୁତ ମାନେ ଓଡ଼ିଶାରେ ଜାଗା ଅଛି ଆଦିବାସୀ ଜାଗା ଯାହାର କି ଏବେ ବି ଯୋଗାଯୋଗ ବିଚ୍ଛିନ୍ନ ହେଇକି ଅଛି, ତ ସେଇ ଜିନିଷଟାକୁ ଆଣିକିରି ଫିଲ୍ମ କଲେ ବି ଲୋକମାନେ ଦେଖନ୍ତେ ଏବଂ ଦେଖିକିରି ମାନେ କିଛିଟା ଜାଣନ୍ତେ, ଆଉ ସତର୍କ ହୁଅନ୍ତେ ନାଇଁ ଏ ଜିନିଷଟା ଏ ଯୋଗୁଁ ରହିଛି, ଆଉ ସେଇ ଅନୁସାରେ ସେମାନେ ବସବାସ କରିବେ। ତ ଆଜିର ଯେଉଁ ବିଷୟଟି ଆମର ଥିଲା ନୂଆବର୍ଷ ଉପଲକ୍ଷେ ଜନସାଧାରଣ ତଥା ସରକାର, ତା ସହିତ ଆମର ଯେଉଁ ଅଛନ୍ତି ଅଟୋ ଭାଇ, ତା ସହିତ BMC ପ୍ରଶାସନ ଏମାନଙ୍କୁ, ତା ସହିତ ଆମର ଯେଉଁ ହକି ଖେଳ ଉପରେ କେନ୍ଦ୍ର ସରକାର ହୁଅନ୍ତୁ କିମ୍ବା ରାଜ୍ୟ ସରକାର ହୁଅନ୍ତୁ, ହଁ, ଏଇ ଯେଉଁ ବିଷୟଟି ଥିଲା ବର୍ତ୍ତମାନ ସେ ବିଷୟଟି ଆମେ ୱାଇଣ୍ଡ ଅପ୍ କରିବୁ। ତେଣୁକରି ତା ପୂର୍ବରୁ ଆମର ଜନସାଧାରଣଙ୍କୁ ପୁଣି ଥରେ ଆମର ଯେଉଁ ନବବର୍ଷ 2023ର ଅଭିନନ୍ଦନଟା ଜଣାଇ ଦିଅନ୍ତୁ। 2023 ନବବର୍ଷରେ ମୁଁ ଓଡ଼ିଶାବାସୀଙ୍କୁ ବହୁତ ବହୁତ ଶୁଭେଚ୍ଛା ଜଣାଉଛି। ଆଗାମୀ 2023 ସମସ୍ତଙ୍କର ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି, ସମସ୍ତଙ୍କର ଜୀବନ ମଙ୍ଗଳମୟ ହେଉ, ଓଡ଼ିଶା ଶାନ୍ତିରେ ରହୁ, ଓଡ଼ିଶାବାସୀ ଶାନ୍ତିରେ ରହୁ ରହନ୍ତୁ, ଏତିକି ହିଁ ମୁଁ ଶୁଭକାମନା ଦେଇ ମୁଁ ବିଦାୟ ନେଉଛି। ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ। ତ ଦର୍ଶକ ବନ୍ଧୁ, ଇଏ ଆମର ଥିଲେ ଶ୍ରୀଯୁକ୍ତ ଭିକାରୀ ଚରଣ ମହନ୍ତ। ତ ଆପଣମାନେ ଯେମିତି ତାଙ୍କର ଯେଉଁ ପୂର୍ବ ଭିଡ଼ିଓଟି ଆମର ଯେଉଁ ୟୁଟ୍ୟୁବ୍ ମାଧ୍ୟମରେ ଆମେ ରିଲିଜ୍ କରିଥିଲୁ, ଆପଣମାନେ ସେ ପୂର୍ବ ଭିଡ଼ିଓ ଯେତିକି
ভাল পাইবা দিয়ে ঠিক এই ভিডিও কু মতো সেটি ভাল পাইবা দেবে আিডিওরে আমি নিচ্ছক গোটে মৌলিক চিন্তাধারা উপরে বনাইছু যেটা কি আমার যুবপিঢ়ি তথা সরকার রিলেটেড এই বিষয়টি হ্যাঁ তেণুক আপন মানে ভিডিও কু যথা পরিমাণে দেখবে এবং যদি পারিবা গোটে সেয়ার করবে যাদ্বারা কি এইভাবে সচেতন ধর্মী যে বিষয়টি আমি করছু এটা সমস্ত নিকটে পৌঁছে যাইপারিব এবং পরিশেষে মু নির্দেশক তথা ক্যামেরাম্যান এবং শলাপকার আপনার বিদায় নেছি এবং আমার আগামী যে কাল আমি নববর্ষর যে পালন করা যাচ্ছে সেই নববর্ষ 2023 উপলক্ষে আপন মানুষ ঢের সারা শুভেচ্ছা এবং অভিনন্দন এত জনাই আপন মানুষ বিদায় নেছি পুনি দেখা হব আগামী ভিডিওরে সে পর্যন্ত আমাকে বিদায় দিও রুচি নমস্কার জয় শ্রীরাম।